ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ଅପସନ୍ ଏ ବାଲ ଗଙ୍ଗାଧର ତିଲକ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ରବୀନ୍ଦ୍ରନାଥ ଟେଗୋର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଟେଗୋର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ସେପ୍ଟେମ୍ବର, ଅପସନ୍ ବି 2 ନଭେମ୍ବର, ଅପସନ୍ ସି 1 ଡିସେମ୍ବର, ଅପସନ୍ ସି 30 ଅକ୍ଟୋବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 5 ମାର୍ଚ୍ଚ, ଅପସନ୍ ବି 17 ଅକ୍ଟୋବର, ଅପସନ୍ ସି 22 ମାର୍ଚ୍ଚ, ଅପସନ୍ ଡି 5 ଜୁନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ସବୁଠାରୁ ଅଧିକ ଅଛି? Option A Assam, option B Nagaland, option C Uttar Pradesh, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ତରାଇନ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1191 ମସିହା, ଅପସନ୍ ବି 1192 ମସିହା, ଅପସନ୍ ସି 1526 ମସିହା, ଅପସନ୍ ଡି 1872 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1191 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 150ଟି, ଅପସନ୍ ବି 195ଟି, ଅପସନ୍ ସି 200ଟି, ଅପସନ୍ ଡି 205ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 195ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ଅପସନ୍ ଏ ଛଅ ପ୍ରକାର, ଅପସନ୍ ବି ଆଠ ପ୍ରକାର, ଅପସନ୍ ସି 10 ପ୍ରକାର, ଅପସନ୍ ଡି 12 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଠ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Nuapada, option B Balangir, option C Sambalpur, option D Bargarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1921 ମସିହାରେ, ଅପସନ୍ ବି 1925 ମସିହାରେ, ଅପସନ୍ ସି 1929 ମସିହାରେ, ଅପସନ୍ ଡି 1931 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, option C Africa, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।